নমস্কার দিনের কিছু গুরুত্বপূর্ণ খবর আজ বুলেটিন স্বাগত করুছি ভবানী প্রথমে নজর পকাইবা কম রয়েছে আজলাইন্স ডেলিভারি বয় অপহরণ ঘটনায় নূয় টুইস প্রেমপ কিডনাপ্র ড্রামা মধ্যপ্রদেশে ঠাবকলা পুলিশ সাথে অনেক যুবতী सुंदरगढ़ स्मार्ट हेल्थ कार्ड रो शुभारंभ कले मुख्यमन्त्री आठश पचास कोटि ट विभिन्न प्रकल्पर शुभारंभ मुख्यमंत्री कहिले सुंदरगढ़ सुन्दरगढले द्वितीय एम्स प्रतिष्ठा पनि जारी र प्रयास चान्दीपुर क्षेपणास्त्र परीक्षा केन्द्रहरू पाकिस्तान गुइंदा संस्था को तथ्य संदेह रे पांच ठिक कर्मचारी अटक फोन कॉल रे पाकिस्तान एजेंट को तथ्य जोगाउने संदेह ଲଘୁଚାପ ଦୁର୍ବଳ ହୋଇ ଛତିଶଗଡ଼ ମୁହାଁ ଆଜି ସମ୍ବଲପୁର ଦେବଗଡ଼ ଅନୁଗୁଳ ସୋନପୁର ଢେଙ୍କାନାଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ସେପଟେ ଦୁଇ ଦିନ ବର୍ଷା ପରି ଆଜି ଉପକୂଳ ଓଡ଼ିଶାରେ ପାଗ କୋହଲା ଲଗାଣ ବର୍ଷାରେ ବେହାଲ ଭଦ୍ରକ ପାଣି ଘେରରେ ତଳିଆ ଅଞ୍ଚଳର ଗାଁ ସେପଟେ ବଢୁଛି ବୈତରଣୀ ଜଳସ୍ତର ଚିନ୍ତାରେ ନଦୀକୁଳିଆ ଗାଁ ପକାଇବା ସମ୍ପୂର୍ଣ୍ଣ ଡେଲିଭରି ବୟ ପତିତ ପାବନ ପୃଷ୍ଟି ଓରଫ୍ ଚିକୁନ୍ ଅପହରଣ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ୍ ପ୍ରେମ ପାଇଁ ଯୁବକ ରଚିଥିଲେ ଅପହରଣର ଡ୍ରାମା

आज मुख्यमंत्री राहुल राउरकेला सुंदरगढ़ जिलाप्रा स्मार्ट हेल्थ कार्ड रो शुभारंभ को स्मार्ट कार्ड बंटन कर मुख्यमंत्री সেভি আটশো পচাশ কোটি টাকার বিভিন্ন প্রকল্পর শুভারম্ভ করছেন মুখ্যমন্ত্রী আগ মুখ্যমন্ত্রী কার্যক্রম আর নখাই জোহার করে সুন্দরগড় জেলার দ্বিতীয় এমস উদ্যম জারি রয়েছে কেন্দ্র নিকটে দাবি করছেন্যরকার বলে মুখ্যমন্ত্রী স্মার্ট হেলথ ক্ড বণ্টনগড়েছে দ্বিতীয় জেলা পূর্ব মালকানগি মুখ্যমন্ত্রী স্মার্ট হেলথ ক্ডর বণ্টন করে বিজু স্বাস্থ্য কল্যাণ যোজনার স্মার্ট হেলথ দ্বারা সাড়ে তিন কোটি ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ବିନା କୌଣସି ଅସୁବିଧାରେ କାର୍ଡ଼ ଖଣ୍ଡି ଧରି ଦେଶର ଦୁଇଶହ ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଥିପାଇଁ ରାଜ୍ୟ ସରକାର ତାଙ୍କର ସବୁ ପ୍ରୟାସ ଜାରି ରଖିବେ କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ चांदीपुर क्षेपणात्र परीक्षा केन्द्रहरू पाकिस्तान गुइन्दा संस्था आइएसआई सन्देह जो सन्देहले जन ठिका कर्मचारी अटक र बालेश्वर पुलिस गतकाली पोलिसँग उठाइन्छ पूर्वाञ्च ନେତୃତ୍ୱରେ ଛଅ ଟିମ୍ ଗଠନ ହୋଇଥିଲା ପଡ଼ୋଶୀ ପାକିସ୍ତାନ ଏଜେଣ୍ଟଙ୍କୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ଏହି ଫୋନ୍ କଲ୍ ମାଧ୍ୟମରେ ପ୍ରଦାନ କରାଯାଉଥିବା ସନ୍ଦେହ କରାଯାଉଛି ରାଜସ୍ଥାନ ବର୍ଡର ନିକଟରୁ ଏହି ଅନ୍ତର୍ଜାତୀୟ କଲ୍ ଆସୁଥିବା ଜଣାପଡ଼ିଛି ଘଟଣାକୁ ନେଇ ତଦନ୍ତ ଜାରି ରହିଥିବା ବେଳେ ଅନ୍ୟ କେଉଁମାନଙ୍କ ସଂପୃକ୍ତି ତାହାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି ପୂର୍ବରୁ ପାକିସ୍ତାନ ଆଇଏସ୍ଆଇ ପାଇଁ ଗୁଇନ୍ଦାଗିରି କରି ଆଜୀବନ ଜେଲ୍ ସଜା କାଟୁଛନ୍ତି ଈଶ୍ୱର ବେହେରା ସେ ମଧ୍ୟ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ ଠିକା ଫଟୋଗ୍ରାଫର ଭାବେ କାମ କରୁଥିଲେ অনুগুল অনুগুলচের ব্রিজ দবি এক একহী ট্রেন লাইনচ্যুত যা ফলের ঢেকানা সম্বলপুর মধ্যে ট্রেন চলাচল বাধাপ্রা হয়েছে আটটি ট্রেন গতিপথ বদলা যাই বেড়ে বারটি ট্রেন বাতিল করা বাতাই দুর্ঘটনায় কাহ মৃতাহত হয়ে নালচের রোড অনুকূল যাওয়া গহম বুঝি ট্রেন রাতে দিইটা পচাশ সুদ্ধা ভোগবেলি ব্রিজ অতিক্রম কলা বেড়ে ব্রিজটি দবি যাই যা ফল ট্রেন দুর্ঘটনাগ্রস্ত হয়েছে রাজধানী ভুবনেশ্বর রসুলগড় অঞ্চল এসটিএফ টিম এক কেজি অধিক ব্রাউন সুগার জবত করুার আনুমানিক মূল্য এক কোটির অধিক হব ঘটনায় সংপৃক্ত দুই আন্তরাজ্য ড্রগস ব্যবসায়ীকে গিরফ করা সেখানে রাজীব লাক্সর এবং সুদর্শন গয়ান পশ্চিমবঙ্গের উত্তর চব্বিশ পরগণা জেলার আস্তন ব্যবসায়ী নিকটর এই ব্রাউন সুগার জবত হয়েছে ଉପକୂଳ ଓଡ଼ିଶା ଜିଲ୍ଲାମାନଙ୍କରେ ଗତ ଦୁଇ ଦିନ ହେଲା ଲାଗି ରହିଛି ବର୍ଷା ଯାହାର ପ୍ରଭାବରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି ଲଘୁଚାପ ଦୁର୍ବଳ ହେବା ପରେ ଏବେ ଛତିଶଗଡ଼ ମୁହାଁ ହୋଇଛି ଆଜି ସମ୍ବଲପୁର ଦେବଗଡ଼ ଅନୁଗୁଳ ସୋନପୁର ଢେଙ୍କାନାଳ ଝାରସୁଗୁଡ଼ା ଏବଂ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ସେହିଭଳି ବଲାଙ୍ଗୀର ସୁନ୍ଦରଗଡ଼ ବୌଦ୍ଧ କେନ୍ଦୁଝର ଖୋର୍ଦ୍ଧା ଜଗତସିଂହପୁର ପୁରୀ କେନ୍ଦ୍ରାପଡ଼ା ବାଲେଶ୍ୱର ଭଦ୍ରକ ଯାଜପୁର ଏବଂ କଟକରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଅନ୍ୟପଟେ ଆସନ୍ତା ସତର ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବ ତେବେ ଲଗାଣ ବର୍ଷା ପାଇଁ କେତେକ ସ୍ଥାନରେ ରାସ୍ତା ପାଚେରୀ ଘରକାନ୍ଥ ଆଜି ଭୁଶୁଡ଼ି ପଡିଛି ସେପଟେ ଲଘୁଚାପ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢିଛି ସ୍ଥିତିକୁ ଅନୁଧ୍ୟାନ କରି ଡ୍ୟାମ୍ କର୍ତ୍ତୃପକ୍ଷ ଆଜି ଅପରାହ୍ନ ପାଞ୍ଚଟାରେ ଛଅଟି ଗେଟ୍ ଖୋଲିବା ପାଇଁ ନିଷ୍ପଭି ନେଇଛନ୍ତି ହୀରାକୁଦ ବନ୍ଦର উপরমুন্ডে ছয়ালশ দশমিক চারি ছ মিলিমিটর বর্ষা হয়েবেল তলমুন্ডের শহেবাইশ দশমিক ন চার মিলিমিটর বর্ষা হয়েছে এবার জলভণ্ডারুক প্রতী সেকেন্ডে এক দশমিক নইলক্ষ ক্যুসেক জল প্রবেশ করু তে হীরাকুদ ড্যাম গেট খোলিলে জলমুন্ডে বন্যাস্থিতি সৃষ্টি হব না ଲଘୁଚାପ ଜନିତ ବର୍ଷାରେ ବେହାଲ ଭଦ୍ରକ ଥିଲା ଗତକାଲି ରାତିଠାରୁ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶିଛି ଭଦ୍ରକ ସହରର ତଳି ଓ ଖାଲୁଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରେ ପାଣି ପଶିଥିବା ଜଣାପଡ଼ିଛି ଏପରିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବର୍ଷା ପାଣି ଲହଡି ଭାଙ୍ଗୁଛି ଭଣ୍ଡାରୀ ପୋଖରୀ ବ୍ଲକ ସରସଦା ପଞ୍ଚାୟତ ପିରିପୁର ଗାଁରେ ବର୍ଷା ଜଳ ଲୋକଙ୍କ ଘରେ ପଶିଥିବାରୁ ଲୋକମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହୋଇଛନ୍ତି ଗ୍ରାମର କୋଡ଼ିଏ ପରିବାର ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନ୍ୟପଟେ ବୈତରଣୀର ଜଳସ୍ତର ଆଖୁଆପଦାଠାରେ ବିପଦ ସଙ୍କେତ ଟପିଛି ଆଖୁଆପଦାଠାରେ ବିପଦ ସଙ୍କେତ ସତର ଦଶମିକ ଆଠ ତିନି ମିଟର ଥିବାବେଳେ ଏଠାରେ ନଅଟା ସୁଦ୍ଧା ସତର ଦଶମିକ ନଅ ତିନି ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି ଜଳସ୍ତର ବଢୁଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ସମୟ ହୋଇଛି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ Let's